ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବାକୁ ବୃନ୍ଦାବନରେ ପହଞ୍ଚନ୍ତି ବିରାଟ କୋହଲି ଓ ଅନୁଷ୍କା ଶର୍ମା। ଅକ୍ଷୟ ତୃତୀୟା ଅବସରରେ ଦୁହେଁ ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବାକୁ ପହଞ୍ଚନ୍ତି। ବିରାଟ କୋହଲି ଓ ଅନୁଷ୍କା ଶର୍ମା ଏହି ସମୟରେ ଦୁହେଁ ଭକ୍ତିରେ ଲୀନ ହୋଇଛନ୍ତି। ପ୍ରବଚନ ଶୁଣି ଅନୁଷ୍କା ଇମୋସନ ହୋଇଛନ୍ତି। ଦୁହିଁଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲି ଏବେ IPLରେ ବ୍ୟସ୍ତ। IPLର ଚମତ୍କାର ପ୍ରଦର୍ଶନ କରୁଥିବା ବେଳେ ଏବେ ପତ୍ନୀଙ୍କୁ ଧରି ବୃନ୍ଦାବନରେ ପହଞ୍ଚନ୍ତି ଅନୁଷ୍କା। ଅକ୍ଷୟ ତୃତୀୟା ଅବସରରେ ବିରୁଷ୍କା ପହଞ୍ଚିଲେ ପ୍ରେମାନନ୍ଦଜୀ ମହାରାଜଙ୍କ ଶରଣରେ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଦେଖିବାକୁ ମିଳିଛି ଯେଉଁଥିରେ ଦୁଇ ଜଣ ଏକ ଆଶ୍ରମରେ ବସିଥିବାର ଦେଖାଯାଉଛି। ଜୀବନରେ ରହସ୍ୟ, କ୍ଷମାର ଗୁରୁତ୍ୱ ଏବଂ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ମନ୍ତ୍ର ଶିଖିବା ପାଇଁ ପ୍ରାୟତଃ ମହାରାଜଜୀଙ୍କୁ ଦର୍ଶନ କରି ପ୍ରବଚନ ଶୁଣିବା ସେ ପ୍ରେମାନନ୍ଦଜୀ ମହାରାଜଙ୍କ ସହିତ ଏକ ଗଭୀର ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ଗତ 5 ମାସ ମଧ୍ୟରେ ଏହା ସେମାନଙ୍କର ତୃତୀୟ ଥର ଗସ୍ତ। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରରେ ଶେଷ ମ୍ୟାଚ୍ ଶନିବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଥିଲା, ଯେଉଁଥିରେ କୋହଲି 13 ବଲ୍ରୁ ମାତ୍ର 19 ରନ୍ କରିପାରିଥିଲେ। ସମୁଦାୟ 1 କୋଟି